ନମସ୍କାର, ମୁଁ ମିଲି। ସ୍ୱାଗତ ଜଣାଉଛି ମୋ ଚ୍ୟାନେଲରେ। ଆଜି ଆମେ ଓଲୁଅର ଗୋଟେ ଖଟା ମିଠା ରେସିପି କରିବା। ଏଥିପାଇଁ ମୁଁ ପ୍ରେସର୍ କୁକର୍ରେ କିଛି ପାଣି ନେଇଛି। ଏଇଟା ଦେଖନ୍ତୁ ଓଲୁଅ, ତାକୁ ମୁଁ ଧୋଇକି ଏମିତି କାଟିଦେଇଛି ବଡ଼ ସାଇଜ୍ରେ। ଏବେ ତାକୁ ଆମେ ପ୍ରେସର୍ କୁକର୍ରେ ଦେଇଦେବା। ଏଇଟା ଦୁଇ ଖଣ୍ଡ ଓଲୁଅକୁ ନେଇଛି। ପ୍ରେସର୍ରେ ଦେଲା ପରେ ତାକୁ ଆମେ ପ୍ରେସର୍ର ଲିଡ଼୍କି ଏବେ ଲଗାଇଦେବା। 3 ରୁ 4ଟା ସିଟି ମିଡ଼ିୟମ୍ ଆଞ୍ଚରେ ଆସିବା ପାଇଁ ଛାଡ଼ିବା। ଏବେ ଆମର 4ଟା ସିଟି ଆସିଗଲାଣି। କୁକର୍ ଥଣ୍ଡା ହେଲା ପରେ ହିଁ ତାକୁ ଖୋଲିବା। ଏବେ ଦେଖନ୍ତୁ କୁକର୍ ଆମର ଥଣ୍ଡା ହୋଇଗଲାଣି। ଏବେ ଥଣ୍ଡା ହେଲେ ତା ଚୋପାକୁ ଆମେ ଛଡ଼େଇ ଦେବା। ଇଏ ଦେଖନ୍ତୁ ତା ଚୋପାକୁ ମୁଁ ଛଡ଼େଇ ଦେଇଛି। ଏବେ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସାଇକି ତାକୁ ମୁଁ କିଛି ସୋରିଷ ତେଲ ଦେବା। ତେଲକୁ ଭଲ ଭାବରେ ଆମେ ଗରମ କରିବା। ତେଲ ଗରମ ହେଲେ ଏଥିରେ 1 ଚାମଚ ପଞ୍ଚଫୁଟଣ ଆଉ 2ଟା ଶୁଖିଲା ଲଙ୍କାକୁ ଦେଇଦେବା। କିଛି କସୁରୀ ମେଥିକି ଦେଇଦେବା ଆଉ କିଛି କଟା ହୋଇଥିବା ଟମାଟୋକୁ ଦେଇଦେବା। ଅଳ୍ପ ଟିକିଏ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା। 1/2 ଚାମଚ ହଳଦୀ ପାଉଡ଼ର୍କୁ ଦେଇଦେବା। 1 ଚାମଚ ଲଙ୍କା ଗୁଣ୍ଡକୁ ଦେଇଦେବା। ଦେଲା ପରେ ତାକୁ ଆମେ ଭଲ ଭାବରେ ମିଶାଇଦେବା। ଏବେ ତାକୁ 2 ମିନିଟ୍ ପାଇଁ ଢଙ୍କେଇକି ଛାଡ଼ିଦେବା। ଏବେ ଦେଖନ୍ତୁ 2 ମିନିଟ୍ ଆମର ହୋଇଗଲାଣି। ଟମାଟୋଟା ଆମର ପୁରା ଭଲ ଭାବରେ ସିଝିଗଲାଣି। ଏବେ ଏଥିରେ ଆମେ ଚକଟିକି ରଖିଥିବା ଓଲୁଅକୁ ଦେଇଦେବା। ଓଲୁଅକୁ ଦେଲା ପରେ ଏଇଟା ସୋରିଷ, ଜିରା ଆଉ ରସୁଣର ପେଷ୍ଟ ତାକୁ ଦେଇଦେବା। ଏବେ ଏଥିରେ କିଛି ପାଣିକି ଦେଇଦେବା। ତାକୁ ଭଲ ଭାବରେ ଆମେ ମିଶାଇଦେବା। ତାକୁ 2-3 ମିନିଟ୍ ପାଇଁ ଏମିତି କଷି ନେବା। ଓଲୁଅଟା ଆମର 2 ରୁ 5 ମିନିଟ୍ ଭିତରେ କଷି ହୋଇଗଲାଣି। ଏବେ ଏଥିରେ ଆମେ କିଛି ଆମ୍ବୁଲକୁ ଦେଇଦେବା। ଏଠି ମୁଁ 3 ରୁ 4ଟା ଆମ୍ବୁଲ ଦେଇଛି। ଏବେ ଏଥିରେ ଆମେ କିଛି ପାଣିକି ଦେଇଦେବା। ଏଠି ମୁଁ 2 ରୁ 3 ଗିନା ପାଣି ଦେଇଦେଇଛି। ଏବେ ଆମେ ଆଞ୍ଚକୁ ହାଇରେ ରଖିଦେବା। ଏବେ ଏଥିରେ ଆମେ ଅଳ୍ପ ଟିକିଏ ଚିନି ଦେବା। ଆପଣ ଆପଣଙ୍କ ହିସାବରେ ମିଠା କରିପାରିବେ, ଖଟା ମିଠା ଆମ୍ବୁଲ ଅନୁସାରେ ଆପଣମାନେ ଚିନିକି ଦେଇଦେବେ। ଏବେ ଆମେ 5 ମିନିଟ୍ରୁ ତାକୁ 7-8 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିବା। ଏବେ ଆମର ତରକାରୀଟା ଭଲ ଭାବରେ ଫୁଟିଗଲାଣି। ଏଇଟା ଆପଣମାନେ ନିଶ୍ଚୟ ଟ୍ରାଏଲ୍ କରିବେ। ଏଇଟା ଭାତ ସାଙ୍ଗରେ ବହୁତ ହି ଟେଷ୍ଟ ଲାଗେ ଆଉ ଏଇଟା କୁଣ୍ଡେଇ ବି ହେବନି। ଏବେ ଆମେ ଗ୍ୟାସ୍କୁ ଚାଲନ୍ତୁ ବନ୍ଦ କରିଦେବା। ଆପଣମାନେ ନିଶ୍ଚୟ ଟ୍ରାଏଲ୍ କରିବେ ଆଉ ମୋତେ କମେଣ୍ଟରେ ଲେଖିବେ ମୋର ଓଲୁଅର ଖଟା ମିଠା ରେସିପି ଆପଣମାନଙ୍କୁ କେମିତି ଲାଗିଲା। ଯଦି ମୋ ଭିଡ଼ିଓ ଭଲ ଲାଗେ ତେବେ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।